କ୍ଷମତା ଗଲା, ଦାୟିତ୍ୱ ବି ଗଲା। ପଲିଟିକ୍ସରୁ ବିଦା ହେଲେ ବବି। କାଟତି ଗଲା, କରାମତି ସରିଲା। ଭିତିରି ଗେମ୍ରେ ଫସିଗଲେ ବବି। ଗଡ଼ ଭାଙ୍ଗିଲା, ପଦବୀ ଗଲା। ଦଳୀୟ ଫ୍ରେମ୍ରୁ ହଟିଲେ ବବି। ଉପକୂଳ ଛାଡ଼ି ଅଶୋକ ନନ୍ଦନ ପଶ୍ଚିମ ଗଲେ। ବିଧାନସଭା ଛାଡ଼ି ଲୋକସଭା ଲଢ଼ିଲେ। ସମ୍ବଲପୁରୀ ଶିଖୁ ଶିଖୁ ସମୟ ଚାଲିଗଲା। ସାଂସଦ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ନବୀନ ନିବାସରେ ଅଙ୍କ କଷିଲେ ତାମିଲ ବାବୁ। ଯାଜପୁର ପଲିଟିକ୍ସରୁ ବିଦାୟ ନେଲେ ବବି। କ୍ଷମତାହୀନ ହେଲେ ପ୍ରଣବ, ନୂଆ ଦାୟିତ୍ୱରେ ଦେବୀ। ଯାଜପୁରରେ ନାହିଁ କଟତି, ମୟୂରଭଞ୍ଜରେ ଦେଖାଇବେ କରାମତି। ଏକଦା ବବିଙ୍କ ଆଗ ପଛେ ଗାଡ଼ି ସାଇଁ ସାଇଁ ହେଉଥିଲା। ଯୁଆଡ଼େ ଗଲେ ଚାରିପାଖେ ଗହଳି ଜମୁଥିଲା। ନବୀନ ବାବୁଙ୍କ ଏକାନ୍ତ ଗେହ୍ଲା ଥିଲେ ବବି। ମନ୍ତ୍ରୀ ନ ହୋଇ ମଧ୍ୟ କ୍ଷମତାର ମହୁ ସେବନ କରୁଥିଲେ। ବିଜେଡି କହିଲେ ନବୀନଙ୍କ ପରେ ବବି ବୋଲି ବୁଝାଉଥିଲା। ହେଲେ ଏମନ୍ତ ସମୟ ଆସିଲା, ସବୁ ଚମଡ଼ା ଉତୁରିଗଲା। ବିଗତ ନିର୍ବାଚନରେ ପରାଜିତର 7 ମାସ ପରେ ଯେତେବେଳେ ପର୍ଯ୍ୟବେକ୍ଷକ ଭାବେ କିଛି ନେତାଙ୍କୁ ଦଳ ଦାୟିତ୍ୱ ଦେଉଛି, ସେତେବେଳେ ଯାଜପୁରର ବବିଙ୍କୁ ମୟୂରଭଞ୍ଜ ପଠାଯାଉଛି। ରାଇରଙ୍ଗପୁର, ଉଦଳା, ବଡ଼ସାହି, ଛେଣ୍ଡିପଦା ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମିଳିଛି। ଯାଜପୁରରେ ନିଜକୁ ପ୍ରଭାବଶାଳୀ ବୋଲାଉଥିବା ପ୍ରଣବଙ୍କ ଜାଗାରେ ସୁଜାତାଙ୍କୁ ଦଳ ଟିକେଟ ଦେଇଥିଲା। ସେତେବେଳେ ଜଣାପଡୁଥିଲା, ଦଳ ଭିତରେ କିଛି ଗୋଟେ ଗେମ୍ ଚାଲିଛି। ବିଜେଡିର ଗଡ଼ ଥିବା ଯାଜପୁର ଜିଲ୍ଲାରେ ପଦ୍ମ ଫୁଟିଥିଲା। ସାତଟି ନିର୍ବାଚନ ମଣ୍ଡଳୀରୁ ତିନୋଟିରେ ବିଜେପି, ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଗଲେ। ଆଉ ଗଡ଼ ଭାଙ୍ଗି ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ପରେ ବବିଙ୍କ ଠାରୁ ସାଂଗଠନିକ ପଦ ଛଡ଼ାଇ ନେଲା ଦଳ। ଶେଷରେ ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ କରାଯାଇଥିଲା କାର୍ଯ୍ୟକ୍ରମ ପରିଚାଳନା କମିଟିର ଅଧ୍ୟକ୍ଷ। କୁହାଯାଉଥିଲା, କାଳେ ପାଣ୍ଡିଆନ ବାବୁ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଆଉ ବିଜେଡି ବ୍ୟାପାରରେ ମୁଣ୍ଡ ଖେଳାଉ ନାହାନ୍ତି। କିନ୍ତୁ ସତ୍ୟ ଜଣାପଡ଼ିଗଲା ଯେ ନବୀନ ନିବାସକୁ ରୀତିମତ ଆସୁଛନ୍ତି ପାଣ୍ଡିଆନ ବାବୁ। ସେ କାଳେ ଭିତରେ ରହି ସବୁ ବୁଝୁଛନ୍ତି। ତେଣୁ ନୂତନ ପର୍ଯ୍ୟବେକ୍ଷକ ଲିଷ୍ଟ ପାଣ୍ଡିଆନଙ୍କ ଇଙ୍ଗିତରେ ଗଢ଼ାଯାଇଥିବା ମଧ୍ୟ ଅନୁମେୟ, ଯେଉଁଥିରେ ଅତନୁ, ଅରୁଣ ପ୍ରତାପ, ସଞ୍ଜୟଙ୍କ ଭଳି ଅନେକ ନେତାଙ୍କର ନାଁ ରହିଛି। କୁହାଯାଉଛି, ଏବେ ପରାଜୟ ପରେ ବବିଙ୍କୁ ଜିଲ୍ଲା ରାଜନୀତିରୁ ଦୂରେଇ ରଖାଯାଉଛି। ଆଉ ସେଥିପାଇଁ କାଳେ ଚର୍ଚ୍ଚା ହେଉଛି, କାମ ଦେଲା ତାମିଲ ପାଣ୍ଡୁର ଚାଲ। ଯାଜପୁରରୁ ଆଉଟ୍ ହେଲେ ବବି, ଆଉ କ୍ୟାରିୟର ହେଲା ଗୋଲ। ବ୍ୟୁରୋ ରିପୋର୍ଟ, ଦ ଏକ୍ସପୋଜ।